फाइनली कोबी भजा सरीगला केते साइज जुटा तो फाइनल देखंतु मामार शांतनु मोबाइल देखुछंती। हाय फ्रेंड जय जगन्नाथ शुभ संध्या आपन स्वागत मोर आज ब्लॉग हला आज शेष आज भजा बनेबे रोटी की आलू कोबी भजा बनेबे। चलो देखिए कौन परिया कर देखो फ्रेंड एबे फाइनली चुली लगे फाइनली एबे कड़ाई ताती गला चलो देखिए फ्रेंड तापर कौन करेंगे कौन बना आलू बैगन भर्ता एबे से घोड़े देले एबे फाइनली जाउछंदी कोबी भजा कोबी काटिबे। मामा एठे कोन करछु देखो मामा कोन होची ए केमती बा बाड़ेबो अरे बा बाड़ेबो जा भाई जा देखियो जा देखा दे पूरा उतरे देखो फ्रेंड अभी फाइनली नो कोबी आलू भजा हम से देखो पार्टी करूची से मूर्ति साला नहीं कि तो ये पकड़ दे हबनी हांडिया पार्टी करछु तू शीघ्र से काटनु काटुची तो कोन मो मशीन ना तू पहले से राती पाए थो काटला आसिकी फाइनली चुली कड़े बस सारा एबे परिया कटा होची आलू बैगण की चुपा छड़े ना देखो बैगण चुपा छड़े रोषे हो
କଡ଼େଇ ତାତିଲାଣି ଦେଖି ତାତିନି। ଖାଲି ତିଆରି ହେଇଗଲା ଆଳୁ ବାଇଗଣ ଟମାଟୋ ଭର୍ତ୍ତା। ଏବେ କୋବି ଭଜା ହବ। କଣ କହିନୁ ରାତିକି ହବନି କି? ଚାଲ ଦେଖିବା ଏବେ ପୁଅ କ'ଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଖାଲି ମୋବାଇଲ ଦେଖୁଛି, ପାଠ ପଢ଼ୁନି। ଫାଇନାଲି ଆଳୁ ଭର୍ତ୍ତା ତିଆରି ହେଇଗଲା। ଏବେ କୋବି ଭଜା ହବ। ଚାଲନ୍ତୁ ଦେଖିବା କୋବି କେମିତି ବନାଉଛନ୍ତି। କ'ଣ ଭଜା ହବ? ଦିନ ଆଗ ସକାଳ ଝାପଡ଼ିଥିଲା ପାଟି କରି ପକାଯିବନି। ଏଠି ମାମା କାନ୍ଦି କାନ୍ଦି ବୋଉ ବାହାରିଲାଣି। ପଡ଼ିବ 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 ପନିକି ବାଜିବ। ସେ ରହୁନି ବୋଲି ମୁଁ ଆଉ ଆରେ ମାମା ଯିବା। ଆମେ ଦେଖିବା ଆମେ ଦେଖିବା ଆମେ ଦେଖିବା ଆସ ଆମେ ଦେଖିବା ଆସ। ଆମେ ମୋବାଇଲ ଦେଖିବା ଆମେ ମୋବାଇଲ ଦେଖିବା। ଭାଇକି ଦେଖିବାନି ହେଲା। ଭାଇକି ଆମେ ମୋବାଇଲ ଦେଖିବା। ଚାଲ ଚାଲ। ଏବେ ଦେଖନ୍ତୁ ଏବେ ରୁଟି ବେଲା ଆରମ୍ଭ ହେଲାଣି। ଦେଖନ୍ତୁ ଏବେ ରୁଟି ବେଲା ଚାଲିଛି। ଏବେ ଦେଖନ୍ତୁ ଫ୍ରେଣ୍ଡ ଭଜା ବନିଗଲା। ଏବେ ନଉଛନ୍ତି ଘରେ ଥୋଇବା ପାଇଁ। ଏବେ ରୁଟି ସେକା ହବ। ଦେଖନ୍ତୁ ଫ୍ରେଣ୍ଡ ଟିକିଟା ନା ଏଇଟା ତ ରୁଟି ଥୋଇବି ଖଡ଼ ଖଡ଼
ଏଇଟା ହଁ ଏବେ କୋବି ଭଜା ସରିଲା। ଏବେ ସରିଲାଣି ତ। ରୁଟି ବେଲା ହେଇକି ସେକା ହବ। তুমি ଗାଁ ଆଡେ ବେଲିକି କଲା ଡେରି ହବ। ଏବେ ଫାଇନାଲି କୋବି ଭଜା ସରିଗଲା। ଏବେ ରୁଟି ବେଲା ହଉଛି। ଦେଖନ୍ତୁ ମାମାର ଶାନ୍ତନୁର ମୋବାଇଲ ଦେଖୁଛନ୍ତି। ମାମା ମୋବାଇଲ ଦେଖୁଛ? ଲାଇଟ୍ କମେଇ ଆଖି ଖରାପ ହେବ। ୟାପରେ ଚାଲନ୍ତୁ ଦେଖିବା ଶ୍ୱଶୁର ଚୁଲି ଲଗେଇ ସାରିଲା ପରେ କଣ ପନିପରିବା କାଟୁଛନ୍ତି। ମୁଁ ଶିଖିବି ମତେ କଣ ଆସିନି। ଏଇଟା କଣ ବୁଝି ତମେ ଇଏ ଏପଟକୁ ଆସ ଶିଖି ଜାଣ ମୁଁ ଇଏ ଆରଥିରେ ଶିଖିବି। କୋଉଠେ ସେ ଯୋଉ ରୁଟି ସେକା ଶିଖିବି। ଦିଅ ହେଇଟା ଦଉନ ହେଇଟା ଦିଅ କୁଣ୍ଡଟା ଏପଟକୁ ଆସ ତମେ ମୁଁ ଶିଖିବି ଗଲେ ଆସ ଆସୁନ ଏପଟକୁ ପଡ଼ିଯିବା ନହେଲେ ଆଡ଼େ। ଏବେ ଫାଇନାଲି ମୁଁ ରୁଟି ବେଲିବି ସେ ଶିଖିବେ। କ୍ୟାମେରା ଧରିବି ନୁହଁ କଣ ଇଏ କରିବି କ୍ୟାମେରା ଆଙ୍କ ଧରିବି। ଏଠି ମତେ ରୁଟି ବେଲିବା ପାଇଁ ଛାଡ଼ିଦେଲେ। ଥାଳିଟା ଦିଅ ରୁଟି କୋଉ ଥାଳିଟା ଏଇଟା ନେ ଫ୍ରେଣ୍ଡ ଆମର ରୁଟି ସେକା ଚାଲିଛି। ସେକା ସରିଲେ ସମସ୍ତେ ଖାଇବେ। ରୁଟି କେମିତି ଏମିତି ହେଲନ୍ତି ନାଇଁ ଆଉ କେମିତି ବେଲୁନ କେତେ ଗେଲ ଦେଖୁଛ ମତେ ପାଇଛି ନାଇଁ ତମକୁ ଆସିନି ଏମିତି ଗୋଟେ ହାତରେ ବେଲାନ୍ତି ଏମିତି ରୁଟି ବେଲନ୍ତି। ନାଇଁ ରୁଟି ଜଲ୍ଦି ଫ୍ରେଣ୍ଡ ଏବେ ରହୁଛି।